ମହାରାଜ ଆପଣ ଏତେ ଚିନ୍ତିତ ଯେ? ଜଣେ ଭିକ୍ଷୁକ ବ୍ରାହ୍ମଣ ମୋ ପ୍ରାସାଦକୁ ଭୋଜନ କରିବା ପାଇଁ ଆସି ମୋତେ ସତ୍ୟ କରାଇ ଆମ ପୁତ୍ର ବିଶିକେଶନର ମାଂସ ଖାଇବା ପାଇଁ ଚାହାନ୍ତି। ନା, ଘଟଣା ଭିତରକୁ ଗଲେ ଗୋଟେ ଚିନ୍ତା କରିହେବ କେବେ ହେଲେ, ଯେ ବାପ ଦାନ କରିବ ବୋଲିକି ନିଜ ପୁଅକୁ ପୁଣି ନିଜର ମା ତାକୁ କାଟିକି ରୋଷେଇ କରି ଖାଇବାକୁ ଦେବ। ଆମ ପରମ୍ପରାର କଥାବସ୍ତୁକୁ ଆଧାର କରି ପ୍ରଥମ ଥର ପାଇଁ ଭିନ୍ନ ଏକ ଢଙ୍ଗରେ ପୌରାଣିକ ନାଟ୍ୟ ସମୀକ୍ଷା ପୁରାଣ ଲୀଳା ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 7:30 ଏବଂ ଦିନ 10ଟାରେ।